କ'ଣ ନାହିଁ ଆସେ ଦୁଷ୍ଟ ହେଉଛି କ'ଣ ଆ ବୁଲିଯିବା କ'ଣ କହୁଛୁ କ'ଣ କହୁଛୁ ପେଟି ଏ ପେଟି ଏଇ ଚନ୍ଦନ ନାହିଁ ଆ ବୁଲିଯିବା ରାଗେନି ରାଗେନି ଆସେ ଆସେ ରାଗେନି ରାଗେନି ଆସେ ଆଲୁ ମୁଁ ପିଛ ଆ ବୁଲିଯିବା ହଁ ବୁଲିଯିବା ବୁଲି ଏମିଠୁ କ'ଣ ତାକୁ ଡାକୁ ସିଏ ବି ଯିବ ସିଏ ଯିବ କ'ଣ କହୁଛୁ ଆସେ ନାହିଁ ଚୁପ୍ ଆ ବୁଲିଯିବା କ'ଣ କହୁଛୁ ମିଠୁ ଘରେ ରହିବ ତୁ ବୁଲିବୁ ହଁ ତୁ ଯିବୁ ତାକୁ ନିହାବ ଘର ବାହାରେ ଗାଁ ଘର ବାହାରେ ତୁ ଦୁଷ୍ଟ ଦୁଷ୍ଟ ହେଉଛୁ ଘର ବାହାର ଦୁଷ୍ଟ ହେଉଛି ମାଡ଼ ଖାଇବୁ ଏଥର ଗାଧେଇ ସାରିଲୁ ଗାଧେଇ ସାରିଲୁ ଖାଇଲୁ ଚୁପଚାପ ନାସୁ ହେଲା ଦୁଷ୍ଟ ହେଉଛି ନାହିଁ ଚୁପ୍ ଘରେ ବୋ ଦୁଷ୍ଟ ହେଉଛି ଏ ବାଡ଼ି ଆଣିଲ ଆମ ବାଡ଼ିଆକୁ ମୁଁ ପିଟିଲ।